ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜିର ଯେଉଁ ଭିଡ଼ିଓର ଶୀର୍ଷକ ମୁଁ ରଖିଛି ଯେ ଆପଣ କାହାରିଙ୍କୁ ଭେଟନ୍ତି ନାହିଁ, ଆପଣଙ୍କୁ ଭେଟେଇ ଦିଆଯାଏ। ଏଇ ଯେଉଁ ବାକ୍ୟଟା ମୁଁ କହିଲି, ଏଇଟା ମୁଁ ସକାଳେ ଆଜି ଗୋଟେ ପୋଷ୍ଟରେ ଦେଖିଥିଲି ଯେ ୟୁ ଡୋଣ୍ଟ ମିଟ୍ ଏନି ୱାନ୍ ବାଇ ଆକ୍ସିଡେଣ୍ଟ ଏବଂ ତଳେ ଲେଖା ହେଇଥିଲା ଦ ୟୁନିଭର୍ସ। ଆପଣ କୌଣସି ବ୍ୟକ୍ତିଙ୍କ ସହ ଯେତେବେଳେ ଭେଟନ୍ତି, ଦେଖା ହୁଏ, ସାଙ୍ଗ ହୋଇଯାଆନ୍ତି ତଥା ପରସ୍ପରକୁ ସାହାଯ୍ୟ କରନ୍ତି, ସେତେବେଳେ ଆପଣଙ୍କୁ ଲାଗେ ଯେ ମୁଁ ଏହି କାମ କରୁଥିଲି ବୋଲି ତାଙ୍କ ସହ ଦେଖା ହେଲା, କିନ୍ତୁ ବାସ୍ତବରେ ତାହା ସତ୍ୟ ନଥାଏ। ସତ୍ୟ କ'ଣ ନା ଆପଣଙ୍କର କର୍ମ ଅନୁସାରେ ସେ ବ୍ୟକ୍ତିଙ୍କ ସହ ଦେଖା ହୋଇଥାଏ ଏବଂ ତାହା ୟୁନିଭର୍ସର ଗୋଟେ ପ୍ଲାନ୍ ସେଠି ଚାଲିଥାଏ। ମୁଁ ଏଠାରେ ଯେଉଁ ବ୍ୟକ୍ତିଙ୍କ କଥା କହୁଛି, ସେ ବ୍ୟକ୍ତି ଆପଣଙ୍କର ପ୍ରେମିକା, ପ୍ରେମିକ, ଜୀବନସାଥୀ ତଥା ସାଙ୍ଗ ବା କୌଣସି ବି ବ୍ୟକ୍ତି ହୋଇଥାଇପାରନ୍ତି। ମୁଁ ମୋର ନିଜ ଅନୁଭବରୁ କହୁଛି, କାରଣ ମୁଁ ଏସବୁ ଜିନିଷକୁ ପଢ଼ୁଥାଏ, ବିଶ୍ୱାସ କରେ, ଯେପରି ଲ ଅଫ୍ ଆଟ୍ରାକ୍ସନ୍, ଲ ଅଫ୍ ମ୍ୟାନିଫେଷ୍ଟେସନ୍, ଲ ଅଫ୍ ୟୁନିଭର୍ସ ଆଉ ଲ ଅଫ୍ ଏନର୍ଜି, ଏହିପରି ଅନେକ ଜିନିଷ ଯାହାକୁ ପଢ଼ିଲା ପରେ ମୁଁ ଅନୁଭବ କଲି ଯେ ବାସ୍ତବରେ ଜୀବନରେ ଯାହା ଘଟୁଛି ସବୁ ଅଲରେଡ଼ି ପ୍ରି ପ୍ଲାନ୍ ହୋଇକି ଅଛି। କେବଳ ଆମେ ସେ ଯେଉଁ କୁହନ୍ତି ନା, ସେ ଯେଉଁ ମାଟି ଖେଳନା ବା ପୁତୁଳି ନାଚ ବା କଣ୍ଢେଇ ନାଚ, ଯେମିତି ଜଣେ ବ୍ୟକ୍ତି ତାକୁ ସେ ସୂତାରେ ହାତରେ ଉପରୁ ଚଲାଉଥାନ୍ତି ଏବଂ ସେ ପୁତୁଳି ଗୁଡ଼ାକ ଡାନ୍ସ କରୁଥାନ୍ତି, ଠିକ୍ ସେହିପରି ୟୁନିଭର୍ସ ବା ଯେଉଁ ଭଗବାନ ଅଛନ୍ତି, ଭଗବାନ କୁହ, ଆଲ୍ଲାହ କୁହ, ଯିଏ ଯେଉଁ ଧର୍ମକୁ ବିଶ୍ୱାସ କରୁଛନ୍ତି, ସେ ଉପରେ ଜଣେ ଅଛନ୍ତି ବ୍ୟକ୍ତି, ସେ ସବୁକିଛି ପ୍ଲାନ୍ କରିକି ରଖିଛନ୍ତି ଏବଂ ତାହା ସେତେବେଳେ ହିଁ ଘଟିବ ଯେତେବେଳେ ସେ ଚାହିଁବେ, ଅର୍ଥାତ୍ ଠିକ୍ ସମୟ ନ ଆସିଲେ ସେ ଜିନିଷ ହେବ ନାହିଁ। ଯିଏ ଏହି ବାକ୍ୟଟିକୁ ବୁଝିଛି ନା ଯେ ସବୁକିଛି ପ୍ରି ପ୍ଲାନ୍ ହୋଇକି ରହିଛି, ତା'ର କଲ୍ୟାଣ ହୋଇଯିବ। ସବୁକିଛି ପ୍ରି ପ୍ଲାନ୍ ହୋଇକି ରହିଛି, ତା'ମାନେ ଏହା ନୁହେଁ ଯେ ଆମେ କର୍ମ ଛାଡ଼ିକି ପୁରା ବେଡ଼୍ରେ ଆରାମସେ ଶୋଇଥିବା, ତାହା ନୁହଁ। ଆକ୍ଚୁଆଲିରେ ନିଜ ପୂର୍ବ କର୍ମ ଅନୁସାରେ ବର୍ତ୍ତମାନ ୟୁନିଭର୍ସ ଆପଣଙ୍କୁ ସେହି ପ୍ରକାର ଲୋକଙ୍କୁ ପଠାଉଛନ୍ତି ଆପଣଙ୍କ ପାଖକୁ। କେହି ଆପଣଙ୍କୁ ଲାଭ ଦେଉଛି ତ କେହି ଆପଣଙ୍କୁ କ୍ଷତି କରୁଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କୁ ଯେତେ ବି ଲୋକ ମିଳୁଛନ୍ତି ବା ମିଳିଯାଇଛନ୍ତି, ସମସ୍ତେ ଆପଣଙ୍କର ପୁରୁଣା ବା ପୂର୍ବ କର୍ମ ଅନୁସାରେ ହିଁ ମିଳୁଛନ୍ତି। କର୍ମ ତ ଆପଣଙ୍କୁ କରିବାକୁ ପଡ଼ିବ, ବିନା କର୍ମରେ ଆପଣଙ୍କୁ କିଛି ବି ମିଳିବ ନାହିଁ, ସେଇଟା ସତ କଥା। ତ ଆପଣଙ୍କ ପୂର୍ବରୁ ଯେତେ ବି କର୍ମ, ପୂର୍ବ ଜନ୍ମର ହେଉ ବା ଏ ଜନ୍ମର ହେଉ, ଦେଖ, ଆତ୍ମା ଶରୀର ପରିବର୍ତ୍ତନ କରେ, କର୍ମ ନୁହେଁ। ଆତ୍ମା ଶରୀର ପରିବର୍ତ୍ତନ କରେ କିନ୍ତୁ କର୍ମ ନୁହେଁ। ପ୍ରତ୍ୟେକ ମଣିଷ କେବଳ ଗୋଟିଏ ଆତ୍ମାରେ ହିଁ ଶରୀର ପରିବର୍ତ୍ତନ କରିଚାଲିଛନ୍ତି। ତ କହିବାକୁ ଗଲେ ଆପଣଙ୍କ ପୂର୍ବ କର୍ମ ଅନୁସାରେ ହିଁ ଏ ଜୀବନରେ ଆପଣଙ୍କ ସାଙ୍ଗ, ଆପଣଙ୍କ ବାପା ମା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସନ୍ତାନ ସନ୍ତତି ଯିଏ ହୁଅନ୍ତି, ଆପଣଙ୍କ ଭାଇ ଭଉଣୀ, ଏ ସମସ୍ତ ବ୍ୟକ୍ତି ଆପଣଙ୍କୁ ମିଳିଥାନ୍ତି। ତ କେତେବେଳେ ବି ଆପଣ ଏହା ଭାବନ୍ତୁ ନାହିଁ ଯେ ମୁଁ ନିଜ ପସନ୍ଦରେ ବିବାହ କରିଛି ବା ମ୍ୟାରେଜ୍ କରିଛି। ଏଠାରେ କୌଣସି ପସନ୍ଦର କଥା ନାହିଁ। ସେ ବ୍ୟକ୍ତିଙ୍କୁ ଆପଣଙ୍କ କର୍ମ ଅନୁସାରେ ୟୁନିଭର୍ସ ଆପଣଙ୍କ ପାଖକୁ ପଠାଇଛନ୍ତି। ସେ କୌଣସି ପ୍ରକାର ହେଉନା କାହିଁକି, ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? କିଛି ଲୋକ କୁହନ୍ତି ଯେ ଆମ ଝିଅ ଏତେ ପାଠ ପଢ଼ିଛି, ଚାକିରି କରୁଛି, ତା ପାଇଁ ଆମେ 10-12 ଜଣ ପିଲାଙ୍କୁ ବା ବରଙ୍କୁ ରିଜେକ୍ଟ କରିସାରିଲୁଣି। ଆରେ ଭାଇ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବଛା ଯାଇଥିବା ପିଲାଟିଏ ବା ବରଟିଏ ଆପଣଙ୍କ ସମ୍ମୁଖକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଝିଅଙ୍କର ବିବାହ ହେବ ନାହିଁ। ଆପଣ 10-12 ଜଣ, 20 ଜଣଙ୍କୁ ମଧ୍ୟ ରିଜେକ୍ଟ କରିଥାଇପାରନ୍ତି, କିନ୍ତୁ ଯେଉଁଠି ହେବାର ଥିବ ସେଇଠି ହିଁ ହେବ ଏବଂ ସଠିକ୍ ଟାଇମ୍ରେ ହିଁ ହେବ। ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବେଳେବେଳେ ଏମିତି ବି ହୁଏ ଯେ ଲୋକେ କୁହନ୍ତି, ଆରେ ତୋ ଝିଅକୁ ଏତେ ଶୀଘ୍ର ବାହା ଦେଇଦେଲୁ। ଏତେ ଶୀଘ୍ର ନୁହଁ, ତା'ର କର୍ମ ଅନୁସାରେ ତା'ର ବିବାହର ଯୋଗ ଥିଲା ବା ୟୁନିଭର୍ସଙ୍କର ସେୟା ପ୍ଲାନ୍ ଥିଲା। ବେଳେବେଳେ ଏମିତି ବି ହୁଏ ଯେ ଆରେ ତା'ର ଏତେ ଦେଖିଲୁ, ହେଲେ ୟାକୁ ତ ପସନ୍ଦ ହିଁ ଆସୁନାହିଁ। ଆରେ ଭାଇ, ଯେତେ ପର୍ଯ୍ୟନ୍ତ ତାଙ୍କ ସଠିକ୍ ସମୟ ନ ଆସିଛି, ତାଙ୍କ ବାହାଘର ହେବ ନାହିଁ। ଆଉ ଗୋଟେ କଥା, ବେଳେବେଳେ କିଛି ଲୋକ କୁହନ୍ତି ଯେ ସେ ବରକୁ, ସେ ଝିଅକୁ ମୁଁ ପସନ୍ଦ କରିଛି, ମୁଁ ବାଛିଛି, ମୁଁ ଚୁଜ୍ କରିଛି, ୟୁନିଭର୍ସ ତ ପସନ୍ଦ କରିନାହିଁ। ତ ଏଠି ମୁଁ ଗୋଟିଏ ପ୍ରୁଫ୍ ବା ପ୍ରମାଣ ଦେବା ପାଇଁ ଚାହିଁବି। ଆମର ଯେଉଁ ବାପା ମା ଅଛନ୍ତି, କ'ଣ ଆମେ ଭଗବାନଙ୍କୁ କହିଥିଲୁ ଯେ ଭଗବାନ ଆମକୁ ସେଇ ଭଲ ମା, ସେଇ ଭଲ ବାପା ବା ସେଇ ହ୍ୟାଣ୍ଡସମ୍ ବାପା ଦରକାର? କହିନଥିଲୁ ନା। ହେଲେ ବି ଆମକୁ ସେ ବାପା ମା ମିଳିଛନ୍ତି। କେମିତି ମିଳିଲେ? ନା ଆମ କର୍ମ ଅନୁସାରେ ମିଳିଲେ।
ତ ବର୍ତ୍ତମାନ କିଛି ଲୋକ କହିବେ ଯେ କର୍ମ, ଆମେ ତ ଜନ୍ମ ହେଇନୁ କର୍ମ କେମିତି କରିବୁ? ଆରେ ବାବୁ, ଜନ୍ମ ହେଇନ, ଏଇ ଜନ୍ମ ହେଇନ, କିନ୍ତୁ ପୂର୍ବରୁ ତ ଜନ୍ମ ହେଇଥିଲା ନା କୌଣସି ବି ଜୀବ ଆକାରରେ। ଆତ୍ମା ସମାନ ଅଛି, ଶରୀର ବଦଳୁଛି, ମନେ ରଖିବା କଥାକୁ। ଜନ୍ମ ପରେ ଆମକୁ କୁହାଯାଏ ଯେ ଏ ହେଉଛନ୍ତି ତୁମର ବାପା ମା', ଏ ହେଉଛନ୍ତି ତୁମର ବାପା, ଏ ହେଉଛନ୍ତି ତୁମ ମା'। ସେତେବେଳେ ଆମେ କହିଥାଉ କି ଯେ ମୋତେ ଏ ମା' ଦରକାର ବା ଏ ବାପା ଦରକାର ବା ଅନ୍ୟ ଦରକାର। କେହି ତ କହୁନାହୁଁ। କ'ଣ ପାଇଁ କହୁନାହୁଁ? କାରଣ ସବୁ ଅଲରେଡ଼ି ରିଟର୍ନ ଅଛି, ଅଲରେଡ଼ି ସବୁକିଛି ହେଇସାରିଛି। ସେଠି ତ ଆମେ ଆକ୍ସେପ୍ଟ କରିନେଲୁ ଯେ ଏ ହେଉଛନ୍ତି ବାପା ଓ ଏ ହେଉଛନ୍ତି ମା'। ତାପରେ ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ଏ ସମସ୍ତଙ୍କୁ ୟୁନିଭର୍ସ ଦେଇଛନ୍ତି ଆପଣଙ୍କ କର୍ମ ଅନୁସାରେ। ଠିକ୍ ସେହିପରି ଆପଣଙ୍କ ଜୀବନସାଥୀ କିଏ ହେବ ତାହା ମଧ୍ୟ ୟୁନିଭର୍ସ ହିଁ ଦେଇଥାନ୍ତି ଓ ସଠିକ୍ ସମୟ ଆସିଲେ ହିଁ ଦେଇଥାନ୍ତି। ତ ଆପଣଙ୍କୁ ଏ କଥାଟିକୁ ବୁଝିବାକୁ ପଡ଼ିବ। ଏ କଥାଟିକୁ ବୁଝିବା ପରେ ଜୀବନରେ ଅନେକ ଦୁଃଖ କଷ୍ଟ କମ୍ ହୋଇଯାଏ। ବେଳେବେଳେ ଆମେ ଏମିତି ମଧ୍ୟ କରିଥାଉ ଯେ ଆରେ ଭାଇ ଏମିତି, ଆରେ ମୋ ଭାଇ ଏମିତି, ମୋ ଭଉଣୀ ଏମିତି, ମୋ ବାପା ଏମିତି। ଆପଣଙ୍କ ଜୀବନରେ ଯାହାକୁ ବି ପାଇଛନ୍ତି ସବୁ ଆପଣଙ୍କ କର୍ମ ଅନୁସାରେ ହିଁ ମିଳିଛି ଓ ଆପଣଙ୍କୁ ସେମାନଙ୍କୁ ହିଁ ମିଳିବାର ଥିଲା। ତା ପାଇଁ ୟୁନିଭର୍ସ ସେମିତି ହିଁ ଯୋଗ ସୃଷ୍ଟି କରିଥିଲା ନିଶ୍ଚିତ ଭାବରେ। ତେଣୁ କୁହାଯାଏ ଯେ ଯେକୌଣସି ବ୍ୟକ୍ତି ବର୍ତ୍ତମାନ ଆପଣଙ୍କର ପାଖରେ ଅଛନ୍ତି ସେମାନେ ଆପଣଙ୍କ କର୍ମ ଅନୁସାରେ ହିଁ ଅଛନ୍ତି। ତେଣୁ ଆପଣଙ୍କୁ କେବେ ବି ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଯାହା ହେବାର ଅଛି ତାହା ହିଁ ଘଟିବ, କେହି ତାକୁ ରଖିପାରିବେ ନାହିଁ। ଯେଉଁ କଥାରେ କୁହନ୍ତି ନା ଯେ ଯଦି କୌଣସି ଜିନିଷ ତୁମକୁ ମିଳିବାର ଅଛି ତାହେଲେ କୌଣସି ବ୍ୟକ୍ତି ତାକୁ ରଖିପାରିବେ ନାହିଁ, ଆପଣଙ୍କୁ ସେ ଜିନିଷ ମିଳିକି ହିଁ ରହିବ। ଆଉ ଯଦି କୌଣସି ଜିନିଷ ଆପଣଙ୍କ ଯୋଗର ନାହିଁ, ଆପଣଙ୍କ ଭାଗ୍ୟର ନାହିଁ, ଆପଣଙ୍କର ନୁହେଁ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଜିନିଷ ଆପଣଙ୍କୁ ମିଳିବ ନାହିଁ। ଏଇଟା ମଧ୍ୟ ସତ୍ୟ। ବେଳେବେଳେ ଏମିତି ବି ହୁଏ, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା ଯେ ମନେ କରାଯାଉ ଆପଣଙ୍କର ନୂଆ ନୂଆ ବିବାହ ହୋଇଛି ଓ ଆପଣଙ୍କର ୱାଇଫ୍ ବା ଯେ ପତ୍ନୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସେ ଅଧିକ ଖର୍ଚ୍ଚ କରୁଛନ୍ତି। ତେବେ ସେଠାରେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ହୁଏତ ଏ ଜନ୍ମ ବା ପୂର୍ବ ଜନ୍ମରେ ଆପଣ କାହାଠାରୁ ଟଙ୍କା ଉଧାର ନେଇଥିଲେ ଓ ଦେଇନାହାନ୍ତି। ତେବେ ସେ କ୍ଷେତ୍ରରେ ୟୁନିଭର୍ସ ଆପଣଙ୍କ ୱାଇଫ୍ଙ୍କ ମାଧ୍ୟମରେ ସେ ଟଙ୍କାକୁ ଖର୍ଚ୍ଚ କରେଇଥାନ୍ତି ଓ ଯେତେ ପର୍ଯ୍ୟନ୍ତ ସେ ଟଙ୍କା ପୁରା ହେଇନାହିଁ ସେ ଆପଣଙ୍କ ଟଙ୍କା ଖର୍ଚ୍ଚ କରିଚାଲିଥିବେ। ତେଣୁ କାହାରି ଟଙ୍କା ଉଧାର ନେଇଥିଲେ ଫେରାଇ ଦେବେ, ବୁଝିପାରିଲେ? ଆଚ୍ଛା, ବେଳେବେଳେ ଲୋକ ଭାବନ୍ତି ଯେ ମୁଁ ସେ ବ୍ୟକ୍ତିଠାରୁ ଟଙ୍କା ନେଇଛି ହେଲେ ଫେରସ୍ତ କରିନାହିଁ, ମୁଁ ଟଙ୍କା ଦେବାରୁ ବଞ୍ଚିତ ହୋଇଗଲି। ଆରେ ସେମିତି କିଛି ନାହିଁ। ୟୁନିଭର୍ସ ସେ ଟଙ୍କାକୁ ଆପଣଙ୍କ ଠାରୁ ଫେରାଇ ନେଇକି ହିଁ ଛାଡ଼ିବେ। ଆପଣ କୌଣସି ନା କୌଣସି ମାଧ୍ୟମରେ ସେ ଟଙ୍କା ଆପଣଙ୍କ ଠାରୁ ଚାଲିଯିବ, ରହିବ ନାହିଁ। ଏ କଥା ମଧ୍ୟ ସତ୍ୟ।